କ'ଣ ଆପଣମାନେ ଜାଣନ୍ତି ମହାଶିବରାତ୍ରି ବା ଜାଗର କାହିଁକି ପାଳନ କରାଯାଏ? ଆସନ୍ତୁ ଜାଣିବା ଏହି ବିଷୟରେ। ଶିବ ଓ ଶକ୍ତିଙ୍କ ମିଳନ। ସବୁଠାରୁ ଲୋକପ୍ରିୟ ମାନ୍ୟତା ଅନୁଯାୟୀ, ମହାଶିବରାତ୍ରି ଦିନ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ରାତିରେ ଶିବ ପୁରୁଷ ଏବଂ ଶକ୍ତି ପ୍ରକୃତି ଏକାଠି ହୋଇଥିଲେ। ତେଣୁ ଏହାକୁ ସୃଷ୍ଟିର ଏକ ମହାନ ମିଳନ ପର୍ବ ଭାବେ ପାଳନ କରାଯାଏ। ସମୁଦ୍ର ମନ୍ଥନ ଓ ବିଷପାନ। ପୌରାଣିକ କଥା ଅନୁସାରେ, ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ପ୍ରଳୟଙ୍କାରୀ ହଳାହଳ ବିଷ ବାହାରିଥିଲା। ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ମହାଦେବ ସେହି ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କରିଥିଲେ। ସେହିଦିନଠାରୁ ତାଙ୍କ ନାମ ନୀଳକଣ୍ଠ ହେଲା। ବିଷର ଜ୍ୱାଳାରୁ ମୁକ୍ତି ପାଇବା ପାଇଁ ଦେବତାମାନେ ଶିବଙ୍କୁ ସାରା ରାତି ଜାଗ୍ରତ ରଖି ଜଳାଭିଷେକ କରିଥିଲେ। ସେହି ସ୍ମୃତିରେ ଶିବରାତ୍ରି ପାଳନ କରାଯାଏ। ଜ୍ୟୋତିର୍ଲିଙ୍ଗର ଆବିର୍ଭାବ। ଅନ୍ୟ ଏକ କାହାଣୀ ଅନୁଯାୟୀ, ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ସେ ନେଇ ବିବାଦ ଦେଖାଦେଇଥିଲା। ଏହି ସମୟରେ ଏକ ବିରାଟ ଅଗ୍ନିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲା। ଏହି ଲିଙ୍ଗର ଆଦି ଓ ଅନ୍ତ ଖୋଜିବାକୁ ଯାଇ ଦୁହେଁ ବିଫଳ ହୋଇଥିଲେ। ଶେଷରେ ପ୍ରଭୁ ଶିବ ସେହି ଲିଙ୍ଗରୁ ଆବିର୍ଭାବ ହୋଇଥିଲେ। ଯେଉଁଦିନ ଶିବ ପ୍ରଥମେ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ, ସେହି ଦିନଟିକୁ ମହାଶିବରାତ୍ରି କୁହାଯାଏ। ଶିବଙ୍କ ତାଣ୍ଡବ ନୃତ୍ୟ। କୁହାଯାଏ ଯେ ଏହି ରାତିରେ ମହାଦେବ ସୃଷ୍ଟିର ସଂରଚନା, ସ୍ଥିତି ଓ ବିନାଶର ପ୍ରତୀକ ସ୍ୱରୂପେ ଆନନ୍ଦ ତାଣ୍ଡବ ନୃତ୍ୟ କରିଥିଲେ। ଓଡ଼ିଶାରେ ମହାଶିବରାତ୍ରି ବା ଜାଗର ମେଳା। ଓଡ଼ିଶାରେ ଏହାକୁ ଜାଗର ବୋଲି କୁହାଯାଏ। ଶ୍ରଦ୍ଧାଳୁମାନେ ସାରା ଦିନ ଉପବାସ ରହି ସନ୍ଧ୍ୟାରେ ଶିବ ମନ୍ଦିରରେ ଦୀପ ଜାଳନ୍ତି। ରାତି ଅଧରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ପରେ ଭକ୍ତମାନେ ନିଜର ବ୍ରତ ଭାଙ୍ଗନ୍ତି। ମନେ ରଖନ୍ତୁ, ଶିବରାତ୍ରି କେବଳ ଏକ ପର୍ବ ନୁହେଁ, ଏହା ଅନ୍ଧକାର ଉପରେ ଆଲୋକର ଏବଂ ଅଜ୍ଞାନତା ଉପରେ ଜ୍ଞାନର ବିଜୟର ପ୍ରତୀକ।